ଭାଇ ଏ ଗଛ ବଜାରା ସବୁ ହାଣିଦେଲ କ'ଣ ଏଠି କ'ଣ ହଣାହଣି କଲଣି କ'ଣ କରିବ କି? ଏଠି ଗୋଟେ ପ୍ଲାଟଫର୍ମ ହବ। ପ୍ଲାଟଫର୍ମ କାଇଁ? ଲୋକଙ୍କ ସେବାରେ ଏଇଟା ଗୋଟେ ପ୍ଲାଟଫର୍ମ ହବ। ସାମ୍ନାରେ ଆକ୍ଟିଭ ରହୁଛି ନା, ଲୋକମାନେ ସବୁ ଆସୁଛନ୍ତି, ଥକି ଯାଉଛନ୍ତି, ରୋଡରେ ଚଲେଇକି ଆସୁଛନ୍ତି ନା, ଆକ୍ଟିଭ ପାଇଁ ଥକି ଯାଉଛନ୍ତି। ସେମିତି ସରକାର ତରଫରୁ କିଛି ନାହିଁ, ତ ମୁଁ ଭାବିଛି ଗୋଟେ ମୋ ନିଜର ଗୋଟେ ପ୍ଲାଟଫର୍ମ କରିବି, ଯୋଉମାନେ ଲୋକମାନେ ସେଠି ବିଶ୍ରାମ ନେବେ। ଏଇଠି ବିଶ୍ରାମ କରିବେ? ହଁ, ଏଇଟା ବିଶ୍ରାମ ନେବେ। ସବୁ ଜାଗା ଗୁଡ଼ା ସବୁ ସଫା କରିବି। ଏଠି କୋଉଥିରେ କରିବ? କୋଉଥିରେ? ଏଠି ସବୁ ବାଉଁଶରେ? କହିଲେ ବାଉଁଶରେ କରିବ? ନା ନା, ବାଉଁଶରେ ନୁହଁ, ମୁଁ ଭାବୁଛି ଷ୍ଟିଲ ରଡରେ କରିବି ସବୁ। ଷ୍ଟିଲ ରଡ? ହଁ, ଷ୍ଟିଲ ରଡ, ସବୁ ଷ୍ଟିଲ, ପିଲର ତକା ତ ସବୁ ଷ୍ଟିଲ, ସିମେଣ୍ଟ ବାଲି ନାହିଁ ମୋର। ଲୋକମାନେ ବସିବେ ପୁଣି କ'ଣ ଲୋକମାନେ କରିବ ନା? ସବୁ ମାନେ ଯୋଉ ତାଙ୍କର ଯୋଉଟା ହବ, ଆମର କ'ଣ କହିଲେ, ଆମର ଯୋଉ ବେଡଟା হয়, ସେ ବେଡ ଭାବୁଛି ସବୁ ରୂପାରେ କରିଦେବି। ରୂପାରେ କରିବ? ରୂପାରେ କରିଦେବି। ଜାଗା ଗୁଡ଼ା ସବୁ ଦେଖିବାକୁ ଆସିଥିଲି ତ ସର୍ଭେରେ, ଭାବୁଛି ଜାଗାଟା ଭଲ ହେଇଛି। ଜଣାପଡ଼ୁଛି ନା, ଦୟାବାନ ଲୋକଟା ଗୁଡ଼ା ଜଣାପଡ଼ୁଛି। ଆକ୍ଟିଭଟା ରହୁଛି ନା, ସୁଇଟେବଲ୍ ଜାଗା। ଠିକ୍ ଅଛି, ଥ୍ୟାଙ୍କ ୟୁ।